Welcome back to my channel. ଆଜି ଆମେ କ୍ଲାସ୍ ଥ୍ରୀର ମାଇ ଇଂଲିଶ ବୁକ୍ର ଗୋଟେ ଟପିକ୍ ପଢ଼ିବା। ସେ ଟପିକ୍ରେ କ'ଣ ଅଛି ଜାଣିବା ଏବଂ ପଢ଼ିବା। ପଢ଼ିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇପାରିବ। ଚାଲ ଏବେ ବିଷୟଟିକୁ ପଢ଼ା ଆରମ୍ଭ କରିବା। ଆଜି ଆମେ ଲେସନ୍ 2 ପଢ଼ିବା। ଲେସନ୍ 2ରେ ବିଷୟ ଅଛି the frog and the crow. The frog and the crow ବିଷୟଟି ଆମେ ପଢ଼ିବା। ତା ପୂର୍ବରୁ ଜାଣିବା ଫ୍ରଗ୍ କାହାକୁ କୁହାଯାଏ, କ୍ରୋ କାହାକୁ କୁହାଯାଏ। ବୁଝିହେଲା? ଦେଖ, ଫ୍ରଗ୍ ମାନେ ହେଉଛି ବେଙ୍ଗ, କ୍ରୋ ମାନେ ହେଉଛି କାଉ। ଦେଖ, ଫଟୋ ବି ଅଛି। ଦେଖ, ଇଏ ହେଉଛି କାଉ, ଇଏ ହେଉଛି ବେଙ୍ଗ, ବା ୟାକୁ ଫ୍ରଗ୍ କୁହାଯାଏ, ୟାକୁ କ୍ରୋ କୁହାଯାଏ। ବୁଝିହେଲା? ତାପରେ କ'ଣ ଅଛି ଦେଖିବା। ପିଲାମାନେ, ଆଗରୁ କେଉଁ ଗପ ଶୁଣିଥିଲ? ତ ସମସ୍ତେ ଆଗରୁ ତ କିଛି ନା କିଛି ଗପ ଶୁଣିଥିବ, କିନ୍ତୁ ବହି ବିଷୟକୁ ଦେଖିବାକୁ ଗଲେ ଆମେ ପୂର୍ବରୁ ଗୋଟେ ଗପ ପଢ଼ିଛେ ବା ଶୁଣିଛେ। ସେ ବିଷୟର ନାଁ କ'ଣ ଥିଲା? Tell the name of the story in English. ଗପର ନାମ ଇଂରାଜୀରେ କୁହ। ଗପଟି କ'ଣ ଥିଲା? The lion and the rat. ବୁଝିହେଲା? ତାପରେ ଅଛି who were there in the story. ଗପଟିରେ କିଏ ଥିଲେ? Who was big, who was small. ଚିତ୍ରରେ ଦେଖିବ ଏବଂ କହିବାକୁ କହିଛି କିଏ ଛୋଟ ଥିଲା, କିଏ ବଡ଼ ଥିଲା। ବୁଝିହେଲା? See the picture. What is the story about? ଏ ଗପଟି କାହା ବିଷୟରେ? ବେଙ୍ଗକୁ ଇଂରାଜୀରେ କ'ଣ କୁହନ୍ତି? ବେଙ୍ଗକୁ ଇଂରାଜୀରେ ଫ୍ରଗ୍ ବୋଲି କୁହାଯାଏ, କାଉକୁ କ୍ରୋ ବୋଲି କୁହାଯାଏ। Listen to the story. ଗପଟି ଶୁଣିବା। ବୁଝିହେଲା? ଦେଖ, ଗପଟି କ'ଣ ଦେଇଛି। There was a frog, ମାନେ ଗୋଟିଏ ବେଙ୍ଗ ଥିଲା। And there was a crow, crow ମାନେ କାଉ, ଏବଂ ଗୋଟିଏ କାଉ ଥିଲା। The frog lived in a pond. Frog ମାନେ ବେଙ୍ଗ, ପଣ୍ଡ ମାନେ ପୋଖରୀ। ବେଙ୍ଗ ପୋଖରୀରେ ରହୁଥିଲା। The crow lived in a tree. କାଉଟି ଗଛରେ ରହୁଥିଲା। ବେଙ୍ଗ ତ ପାଣି ଭିତରେ ରହିଲା, କାଉ ଗଛ ଉପରେ ରହିଲା। ଦେଖ, ବେଙ୍ଗ ଏଇଠି ପାଣି ଭିତରେ ଅଛି, କାଉଟି ଗଛ ଉପରେ। ଇଏ ଟ୍ରି, ଇଏ ହେଉଛି ପଣ୍ଡ ମାନେ ପୋଖରୀ। ବୁଝିହେଲା? ତାପରେ the frog was very proud. ବେଙ୍ଗଟି ବେଶୀ ଗର୍ବୀ ଥିଲା। Why ମାନେ କାହିଁକି ଜାଣିବା। Because he can swim in water. ସେ ପାଣିରେ ପହଁରି ପାରେ। ବେଙ୍ଗଟି କ'ଣ ପାଣିରେ ପହଁରି ପାରିବ? କାଉ ତ ପାଣିରେ ପହଁରି ପାରିବନି ନା, ସିଏ ଉଡ଼ି ପାରିବ ଆକାଶରେ, ଭୂଇଁରେ ଚାଲିପାରିବ। ତ ବେଙ୍ଗ କ'ଣ ପାଣିରେ ପହଁରି ପାରୁଛି ବୋଲି ସେ ଟିକେ ନିଜ ଉପରେ ନିଜେ ଟିକେ ଗର୍ବ କରେ। ବୁଝିହେଲା? ତାପରେ he can also jump on land. ସେ ମଧ୍ୟ ମାଟି ଉପରେ ଡେଇଁପାରେ। ବୁଝିହେଲା? ବେଙ୍ଗଟି ମାଟି ଉପରେ ଡେଇଁପାରେ, ପାଣିରେ ପହଁରିପାରେ, ତେଣୁ ସେ ତା ଉପରେ ନିଜେ ଟିକେ ଗର୍ବ କରେ ଏବଂ ସେ ଟିକେ ଗର୍ବୀ ଥିଲା। ବୁଝିହେଲା? ଏହାପରେ ବେଙ୍ଗ ଏବଂ କାଉ ମଧ୍ୟରେ କ'ଣ ଘଟଣା ଘଟିଛି ଏବଂ କ'ଣ କଥାବାର୍ତ୍ତା ହୋଇଛି ଆମେ ୟା ପରଠୁ ଅନ୍ୟ ଏକ ଭିଡ଼ିଓରେ ପଢ଼ିବା। ଆମେ ଏପର୍ଯ୍ୟନ୍ତ ପଢ଼ିଲେ ଆମେ ବେଙ୍ଗ ଏବଂ କାଉର ଇଣ୍ଟ୍ରୋଡକ୍ସନ୍ ଜାଣିଲେ, ବେଙ୍ଗ ଗର୍ବୀ ଥିଲା ଜାଣିଲେ, କିନ୍ତୁ ଗର୍ବୀ ବେଙ୍ଗର ଆଗକୁ କାହାଣୀ କ'ଣ ଅଛି ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଆମେ ଏତିକି ପଢ଼ିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ଭିଡ଼ିଓ ଗୁଡ଼ିକ ପାଇପାରିବ।